ମାମା ଏ ମା କୁଆଡେ ଗଲୁ? କଣ ହେଲା କାହିଁ ଡାକୁଛୁ? କଣ ହେଲା ମୋ ଚପଲ ସବୁ ଖୋଜୁଛୁ ମୁଁ ଟ୍ୟୁସନ ଯିବି ବୋଲି ତୋ ସାନ ସେ ଏଇଠି କୋଉଠି ପିନ୍ଧିକି ବୁଲୁଥିବ କୁଆଡେ ଆଉ ଯିବ? ପିନ୍ଧିକି ବୁଲୁଥିବ ସବୁବେଳେ ମୋର ଧରି ଚାଲି ଯାଉଛି ଆଉ କୁଆଡେ ଯାଇଥିଲା ଆଇଲାଇ ତୋ ଚପଲକୁ ଏମିତି ଖାଇ ଯାଉଛି ଧାର ଚପଲ ଦରକାର ନାହିଁ। ମାମା ଏ ମା କୁଆଡେ ଗଲୁ? କଣ ହେଲା କାହିଁ ଡାକୁଛୁ? କଣ ହେଲା ମୋ ଚପଲ ସବୁ ଖୋଜୁଛୁ ମୁଁ ଟ୍ୟୁସନ ଯିବି ବୋଲି ତୋ ସାନ ସେ ଏଇଠି କୋଉଠି ପିନ୍ଧିକି ବୁଲୁଥିବ କୁଆଡେ ଆଉ ଯିବ? ପିନ୍ଧିକି ବୁଲୁଥିବ ସବୁବେଳେ ମୋର ଧରି ଚାଲି ଯାଉଛି ଆଉ କୁଆଡେ ଯାଇଥିଲା ଆଇଲାଇ ତୋ ଚପଲକୁ ଏମିତି ଖାଇ ଯାଉଛି ଧାର ଚପଲ ଦରକାର ନାହିଁ। ମାମା ଏ ମା କୁଆଡେ ଗଲୁ? କଣ ହେଲା ମୋ ଚପଲ ସବୁ ଖୋଜୁଛୁ ମୁଁ ଟ୍ୟୁସନ ଯିବି ବୋଲି ତୋ ସାନ ସେ ଏଇଠି କୋଉଠି ପିନ୍ଧିକି ବୁଲୁଥିବ କୁଆଡେ ଆଉ ଯିବ? ପିନ୍ଧିକି ବୁଲୁଥିବ ସବୁବେଳେ ମୋର ଧରି ଚାଲି ଯାଉଛି ଆଉ କୁଆଡେ ଯାଇଥିଲା ଆଇଲାଇ ତୋ ଚପଲକୁ ଏମିତି ଖାଇ ଯାଉଛି ଧାର ଚପଲ ଦରକାର ନାହିଁ।